ବଢ଼ୁଛି ଆମ ସହର, ଆମ ମହାନଗର ଏବେ ସ୍ମାର୍ଟ ସିଟି। ଦ୍ରୁତଗତିରେ ଧାଉଁଛି ଆମ ସହର, ଆଉ ତା ସହିତ ତାଳ ଦେଇ ମାଡ଼ି ଚାଲିଛି ଏକ ଦ୍ରୁତତର ଜୀବନଶୈଳୀ। ଯିଏ ଯେଝା ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚିବେ, ସେଥିପାଇଁ ଦରକାର ଏକ ସ୍ମାର୍ଟ ଯାତାୟତ ବ୍ୟବସ୍ଥା। ସ୍ମାର୍ଟ ସିଟିରେ ଯାତାୟତ ବ୍ୟବସ୍ଥାକୁ ଅବାଧ କରିବା ପାଇଁ ଏ ଭିତରେ 6 ଓଭରବ୍ରିଜ୍ ତିଆରି ସରିଲେଣି ଭୁବନେଶ୍ୱର ମହାନଗରୀରେ। ଏବେ ସୁନ୍ଦରପଦା ଖଣ୍ଡଗିରି ରାସ୍ତାର ଲିଙ୍ଗରାଜ ରେଲୱେ ହଲ୍ଟ ଉପରେ ନିର୍ମିତ ହୋଇଛି ଏକ ଓଭରବ୍ରିଜ୍। ଆଉ କେହି ରେଲୱେ ହଲ୍ଟରେ ଅପେକ୍ଷା କରି ରହିବେନି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ଗୋଟିକ ପରେ ଗୋଟିଏ ପୂରଣ କରିଚାଲିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ଦୂରଦୃଷ୍ଟି ଗାଁ ହେଉ କି ସହର, ଲୋକଙ୍କୁ ଅନବରତ ଯୋଡ଼ୁଛି ପ୍ରଗତି ସହିତ।